ଏବେ ଚାଲିଛି ବାମୁଡାରୁ କୁଚିଣ୍ଡା ବାଲା ରାସ୍ତାଟା ବାମୁଡାରୁ ଟିକେ ଆଗକୁ ଆସିଲା ପରେ ଗୋଟେ ଲେଫ୍ଟ ନେଲା ପରେ SH-24 SH-10 ଏବେ ଆମେ ଆସିଛୁ SH-24 କି ରାସ୍ତାରେ ବାପା ଡ୍ରାଇଭ୍ ସ୍ଲୋ ସ୍କୁଲ ଏରିଆ ଓକେ ତାହେଲେ ବଢିଆ ସେ ରେଡି ହେଇଯାଇଛୁ ବଢିଆ ମାନେ ରଜନୀଗନ୍ଧା ବାସ୍ନା ବି ହେଲାଣି ରଜନୀଗନ୍ଧା ରଖା ବି ହେଇଛି ସବୁ ଆସିଲେ ଲଗାଇବ ୱେଟ୍ ଲସ୍ ବଢିଆ ଦେଖାଯାଉଛି ଏବେ ଠିକ ବାହାଘର ବେଳେ ସିନା ଏମିତି ରହିବା କଥା ରିଚ୍ କ'ଣ ହେଉଛି କ'ଣ ସକାଳୁ ସକାଳୁ ରିଚ୍ର ତାର ଖେଳ ଚାଲିଛି ସକାଳୁ ଆଉ ଏଠି ସକାଳୁ ସକାଳୁ ଚା ବି ବନା ଚାଲିଛି ମମି ଗୋଟେ ଗୋଟେ ରାଉଣ୍ଡ ଚା ପୁରା ପଡ଼ିଗଲା ତଳେ ତାପରେ ଏଇଟା ସେକେଣ୍ଡ ରାଉଣ୍ଡ ବନୁଛି ଗରମ ଗରମ ଚା ୱିଣ୍ଟରରେ ବଢିଆ ଲାଗିବ ପିଇଲେ ଚା ବନେଇ ସାରିଲୁଣି ମମି ହେଇଗଲା ଚା ହେଇଗଲା ଯା ଖେଳିବୁ ଯା ଭାଇ ଡାକୁଛି ସେଇପରେ ଆଉ ବ୍ରାଇଡ୍ କୁ ଟିକେ ଦେଖି ଦିଅନ୍ତୁ ର ଫର୍ମରେ ସକାଳୁ ସକାଳୁ ଉଠିଛନ୍ତି ଗାଧେଇ ବି ନାହାନ୍ତି ସକାଳୁ ଉଠିଛନ୍ତି କାମରେ ଲାଗିଛନ୍ତି ବହୁତ ସାରା ହଁ ଆଜି ତ ବହୁତ ବେଶୀ କାମ ଥିବ ନା ବ୍ୟସ୍ତ ପୁରା ଜଲ୍ଦି ଜଲ୍ଦି କ'ଣ ସବୁ ପ୍ୟାକିଂ ପ୍ୟାକିଂ କରିକି ରଖିଥା ତାପରେ ହଳଦୀ ରସମ ବି ଷ୍ଟାର୍ଟ ହବ ଆପଣମାନଙ୍କୁ ମୋ ମ୍ୟାରେଜକୁ ଇନଭିଟେସନ ରହିଲା ସମସ୍ତେ ଢେର ସାରା ଆଶୀର୍ବାଦ ମତେ ଦେବେ ହଁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ସମସ୍ତେ ଆଟେଣ୍ଡ ତ କରିପାରିବେନି ଆଟଲିଷ୍ଟ ଆଶୀର୍ବାଦଟା ଦିଅନ୍ତୁ ଭଲରେ ରହୁ ଗୋଟେ ନୂଆ ବିଗିନିଂ ତାର ଆଉ ଲାଇଫ୍ର ବିଗିନିଂ ହେଉଛି କେମିତି ବହୁତ ଭଲରେ ରିଲେସନଶିପ୍ଟା ଆମର ଚାଲୁ ସେତିକି ଆଶୀର୍ବାଦ ଆପଣ ସମସ୍ତଙ୍କ ଭ୍ୟୁଅର୍ସ ମାନଙ୍କୁ ମୋର ରିକ୍ୱେଷ୍ଟ ଗୋଟେ ରାଉଣ୍ଡ ପୁରା ପଡ଼ିଗଲା ତଳେ ଫେର ଆଉ ଥରେ ବନା ହେଲା ଚା ସେ ତାର ଛୁପି ଗଲା ତମ ଫେଭରେଟ ଡାଇଲଗଟା କୋଉଟା हेलो गाइस ओ ये हिंदी चैनल वाला था ये हिंदी और इंग्लिश देखला वाला ये ओडिया नु ये हिंदी और इंग्लिश वो फेवरेट सब बोल लगे सब बोल लगे हमें भी देखो ओके ओके मुझे लगा ये होचंती ब्यूटीफुल दुल्हन मिस काजल बहुत सुंदर साज रेडी हे चंती हल्दी रसम चलची आओ भौजो है ना भौजो लगो चंती खाली हल्दी नहीं मैदा उड़ा ବେସନ ଗୁଡ଼ା ମୋତେ ବେସନ ଗୁଡ଼ା ଗୋଟେ ସେ ପ୍ଲେଟ୍ ବି ପୁରା ସଜା ହେଇଛି ଇଏ ହେଉଛନ୍ତି ସୃଷ୍ଟି ହେନା ଭାଉଜଙ୍କର ଗୋଟେ ମାତ୍ର ଝିଅ ଏଠି ଦେଖ ବଦମାସି ବି ଚାଲିଛି ଛୁଆମାନଙ୍କର କ'ଣ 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 ହେଉଛି କ'ଣ କ'ଣ ହେଉଛି କ'ଣ କ'ଣ ମୋ ଠାରୁ ବି ଲମ୍ବା ହିଲ୍ ପିନ୍ଧିଥିବୁ ଦେଖ ସେମିତି ମୋଠୁ ସମସ୍ତେ ଲମ୍ବା ହି ଅଛନ୍ତି ନା ହିଲ୍ ପିନ୍ଧିନି ତ ସେଥିପାଇଁ ଲାଗୁଛି କ୍ୟାମେରାଟା ଗଲା ଶୀତଲ ଆଉ ଭାଉଜ ଭାଟ ଭାଉଜ ଆଉ ନୀଲମ ଭାଉଜ ସମସ୍ତେ ଆଜି ଆସିଛନ୍ତି ସର୍ଦ୍ଦାର ବାହାଘର ପାଇଁ ସମସ୍ତେ ପୁରା ଖୁସି ଏକ୍ସାଇଟେଡ୍ କ'ଣ ହେଇଗଲା ହ୍ୱାଟ୍ ହ୍ୟାପେନ୍ ଶ୍ରୁତି ପୁରା ଠିକ୍ ହଲ୍ଦି ପାଇଁ ହଲ୍ଦି ଗେଟପ୍ରେ ପୁରା ଅଛି ରେଡ଼ି ହେଇକି ବଢ଼ିଆ ସେ ଦେଖ ରେଡ଼ି ହେଇଯାଇଛି ତାର କ'ଣ ସିତାରା ବି ତାରା ଲଗେଇକି କ'ଣ ଏଇଟା କୁହନ୍ତି ଗୋଟେ ନା ଟିଆରା ଟିଆରା ଆଚ୍ଛା ମୁଁ ସିତାରା କହିଦେଲି ଭାଉଜ ମାନେ ସବୁଠାରୁ ବ୍ୟୁଟିଫୁଲ୍ ବ୍ରାଇଡ୍ ଦେଖିପାରୁଥିବେ ସେଇଠି ବସିଛନ୍ତି ତାଙ୍କର ମା ଆଉ ପୁରା ମା ଭଳିଆ ହିଁ ସୁନ୍ଦର ହେଇଛନ୍ତି ନମସ୍କାର ହନି ସବୁଠାରୁ ପାର୍ଟିରେ ସବୁଠାରୁ ଛୋଟ ମେମ୍ବର ହେଉଛନ୍ତି ହନି ହେ ଦେଖ ମୋର ମାନେ ମୋର ନେଫ୍ୟୁ ଭାଇ ଭଳିଆ କିନ୍ତୁ ନେଫ୍ୟୁ ଆକ୍ଚୁଆଲି ରିଲେସନରେ ତାର ଝିଅ ଇଏ ହେଉଛନ୍ତି ବ୍ରାଇଡ୍ର ଭାଇ ଦୁଲ୍ହନ୍ଙ୍କ ଭାଇ ଆଜି କ'ଣ ଗେଟଅପ୍ ପୁରା ବଢିଆ ଭଲ ଦେଖାଯାଉଛି ଏ କୁର୍ତ୍ତାଟା ୟେଲୋ ହଲ୍ଦି ପାଇଁ ପୁରା ରେଡ଼ି ହଲ୍ଦି ପାଇଁ ପ୍ରିପାରେସନ ରେଡ଼ି ହେଇଗଲ ଭାଜ ତମେ ଚେୟାର ଉଠିବ କି ନାହିଁ ଆରେ ଏଇ ଯେଉଁ ସେ ପୁରୁଣା ମ୍ୟାକବୁକ୍ ରୁ ଏଡିଟ୍ କଲେ ବହୁତ ସମୟ ଡବଲ ସମୟ ଲୋକ ଏମ୍ ୱାନ୍ କ'ଣ ସାଙ୍ଗେ ସାଙ୍ଗେ ଏଡିଟ୍ ହେଇଯାଏ ନା ରେଣ୍ଡର ଟ୍ରାନ୍ସପୋର୍ଟ ସବୁ କଲା ବେଳକୁ ଆଉ ସକାଳ ସକାଳ ଆସିଗଲାଣି ଫୋନ କ୍ରିକେଟ ଖେଳିଲେ ନା ଇଚ୍ଛା ଥିଲା କ୍ରିକେଟ ଖେଳିବାକୁ
ପାଠ ପଢ ଦି ଜଣ ଆଗେ ପାଠ ଟିକେ ପଢ ତାପରେ ଖେଳ ବହୁତ କାଲି ଠୁ ଖେଳ ହେଲା How many months are there in a year? There are 7 days. But 12 months. Yeah. ଏତେ ଦିନ ପରେ ଆସିଛ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ତାଙ୍କ ସାଙ୍ଗରେ ଟିକେ ଦିନ ତ ରହ ମାସେ ତ ରହିବା କଥା ନା ଟିକେ ଅଙ୍କଲ ହଉଛନ୍ତି ଡାଡିଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ଏତେ ଦିନ ପରେ ଆସିଛନ୍ତି ଦେଖା ଦେଖି ହେଲେ କଣ ଅପରେସନ ହେଇଥିଲା ଅଙ୍କଲ ଡାଡିଙ୍କର ବହୁତ ଭଲ ସାଙ୍ଗ ଗାମଛାଟା କେମିତି ଲଗା ହେଇଛି ଦେଖ ଗାମଛାଟା କେମିତି ରାଉରକେଲା ଫେମସ ଗାମଛା ଆମ୍ବ ହୁଏ ଏଇଟା ସବୁଠୁ ଟେଷ୍ଟି ଆମ୍ବ ହୁଏ ଏ ଗଛରେ ହଁ ବହୁତ ବଢିଆ ଏଇ ଖାଲି ଟଏଲେଟ୍ ପଶିବ ଚାଲ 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 ଛୋଟ ଝିଅ କାଇଁ ଖେଳୁଛି ଆମ୍ବ ଗଛ ବି ଏନ୍ଏଫ୍ଟି କରିଦେବ ଏଠି ଯାହା ଯାହା ତମେ ଆଣ୍ଟିକ୍ ପିସେସ୍ ଭିଣ୍ଟେଜ୍ର ଭିଣ୍ଟେଜ୍ ମାଲ୍ ଯାହା ଦେଖୁଛ ସବୁ ମୁଁ ଏନ୍ଏଫ୍ଟି କର କୂଅ ହଁ ପରା ଏଠି ଗୋଟେ କୂଅ ଥିଲା ବି ପାଣି ତା ଦେହରେ ନାହିଁ ଆଉ ଆଗରୁ ଥିଲା ଏଇଟା ଗୋଟେ କଣ ଜିନିଷଟା ଓ ୟାଦରେ ପାଣି ଫାଣି ଗରମ ହଉଛି ବାକି ୟାଦରେ ଚିକେନ ଖତରା ବନିବ ୟାଦରେ ଚିକେନ ଚିକେନ ହୁଏ ପରା ଚିକେନ ବିକେନ ବିଟୁ ପୁରା ବଢିଆ ବନାଉ ଚିକେନ ତୁ ଥରେ ଫଟୋ ଫଟୋ ଓ ଇଏ କି ପ୍ରୋ ନା ଭଲ ବନାଉ ନା ହଁ କହୁଛି ମୁଁ କହିଲି କି ତୋ ୱାଇଫ୍ ପୁରା ପତଳା ଅଛି ତୁ କାହିଁକି ମୋଟା ହେଇ ରହିଛୁ କଣ୍ଟ୍ରାଷ୍ଟ କରା ହେଇଛି ଆଉ ଯୋଉଠି ଆଡଜଷ୍ଟ କରିବା ପାଇଁ ପଡିବ ଦୁଇ ଜଣ ମିଶିକି ଟିକେ ଆଡଜଷ୍ଟ କରିଦେବା ସେ ପୁରା ପତଳା କି ପୁରା ପତଳା ଦେଖିନାହାନ୍ତି ନାଇଁ କାଲି ଦେଖେନି ବେବି ଦେଖ ପୁରା ରେଡି ଯା ଖେଳ ଖେଳ ଛୋଟ ବେବି ଲିଟିଲ୍ ୱାନ୍ ଲିଟିଲ୍ ବେବି ଦେଖ ତୋ ସାଙ୍ଗେ ଖେଳିବ କହୁଛି ଆସୁଛି ଦେଖ ଇଏ ତା ସାଙ୍ଗେ ଖେଳିବ ବୋଲିକି ଆସୁଛି ଇଏ ପୁରା ଦୂର ଦୂରକୁ ଯାଉଛି ସବୁଠୁ ବେଶୀ ଏକ୍ସାଇଟେଡ କିସମିସ ଲାଗୁଛି ସେଇ ଘରେ ବାହାଘର ଥିବ ଆଉ ଝିଅମାନେ ସବୁ ସାଜିବେନି ଟିକେ ହବ ଥୋଡି ଜଲ୍ଦି ରେଡି ହେଇଯା ଅମ୍ବ୍ରେଲା ଧରି ଧରି ଗୋଟେ ବୁଲୁଛି ଗୋଟେ ନୂଆ ଅମ୍ବ୍ରେଲା ମିଳିଯାଇଛି କାଲି ଠାରୁ ତାକୁ ଧରିକି ଖେଳୁଛି ହେଲା ବଢିଆ ସେ ରେଡି ହେଇଯାଇଛୁ ବଢିଆ ମାନେ ରଜନୀଗନ୍ଧା ବାସ୍ନା ବି ହେଲାଣି ରଜନୀଗନ୍ଧା ରଖା ବି ହେଇଛି ସବୁ ଆସିଲେ ଲଗା ହବ ୱେଟ୍ ଲସ୍ ବଢିଆ ଦେଖାଯାଉଛି ଏବେ ଠିକ ବାହାଘର ବେଳେ ସିନା ଏମିତି ରହିବା କଥା ଆଉ ରାତିରେ ଯାଇପାରିବନି ନା କରିଦିଅ ଠିକ କରିଦିଅ
ଆପଣ ଏଠି ବସୁଛନ୍ତି? ଏଠି ଗୋଟେ ଅଛି, ସେଠି ଗୋଟେ ଅଛି, ସବୁ ଲୋକ ବସେଇବେ। ମୋଟା ପ୍ଲେଟ୍ ଥିଲେ ହାତରେ ଧରିବା ସିଷ୍ଟମ କରିଦେଇଥାନ୍ତୁ। ଛାଡ଼ ନାଇଁ ନାଇଁ ଲୁଣ ଖାଆନ୍ତୁ, ଦେହ ଖରାପ ହବ, ପାଟ ପାମ୍ପରା ହେଇଯିବ। ନା ନା ଦେହ ଖରାପ ହବ, କେମିତି ମୁଟେଇଛି ଦେଖୁଛୁ ତ? କିଏ ମୁଟେଇଛି? ମେକଅପ୍ ମ୍ୟାନ୍ ଏଇଟା କ'ଣ ମାଲ୍ କ'ଣ ନେଇକି ଆସିଥିଲି ନା କ'ଣ ସେଠୁ? ଦେଖ ତମେ କଣ ଭିଡିଓରେ ସବୁ ଦେଖ ହେଲେ କିଛି ବୁଝିପାରୁନି, କିଛି ବୁଝିନି, ଦେଖିବାକୁ ଭଲ ଲାଗେ ନା? ଦେଖିବାକୁ ବି ଭଲ ଲାଗେନି, ଦେଖିବାକୁ ଭଲ ଲାଗେ ହେଲେ ବୁଝା ପଡ଼େନି କିଛି ମୁଣ୍ଡରେ, ଦେଖିବାକୁ ଭଲ ଲାଗେ। ଓକେ ଓକେ, ୱିଚ୍ କାର୍ ଇଜ୍ ଦିସ୍? କିଆ କିଆ। ଚଲୋ ଚାଲ, ତମେ ପଛରେ ବସିଛ, ଆସୁ ଟିକେ ଫର୍ଟିଲାଇଜର ଟିକେ ଇଏ କଞ୍ଚା ହାୱାଟା ଟିକେ ନେଇଯିବା, ଆଉ କଞ୍ଚା ହାୱା ସେପଟେ ମିଳିବ, ଏଇ କଞ୍ଚା ହାୱା ପ୍ଲସ୍ କଞ୍ଚା ଧୂଳି। ୱିଚ୍ କାର୍ କିଆ, ୱିଚ୍ କାର୍ ଇଜ୍ ଦିସ୍? ଚଲୋ ଲେଟ୍ସ ଗୋ। ଓଭର, ୱେଡିଂ ଓଭର। ତୁ ବି ଯିବୁ, ପଳେଇବୁ ନା ରହିବୁ? ଚାଲ ଗୁଡ୍ ବାଏ। ଚଲୋ ବାହାରି ଗଲୁଣି ଆମେ, ଏବେ ଅନୁଗୁଳରୁ ଯାଉଛୁ। ଏବେ ଅନୁଗୁଳ ଏଇଟା କି କୋଉଟା? ଦିସ୍ ଇଜ୍ ଅନୁଗୁଳ, ୟେସ୍ ୱି ହାଭ୍ ଅଲରେଡି ରିଚ୍ଡ ଅନୁଗୁଳ। ତ ମଝିରେ ଗୋଟେ ଟଏଲେଟ୍ ବ୍ରେକ୍ ପାଇଁ ଏଇଠି ରହିଲୁ ଆମେ, ପେଟ୍ରୋଲ ପମ୍ପ ଏଠି ଅନୁଗୁଳ ରହି। ତ ସମୟ ସରିଲା ଆଉ ଏବେ ବାହାରି ଯାଉଛୁ। ଆମେ ଏବେ ଜଷ୍ଟ ଅନୁଗୁଳ ପହଞ୍ଚିଲୁ, ପେଟ୍ରୋଲ ପମ୍ପ ରେ ଟିକେ ଟଏଲେଟ୍ ବ୍ରେକ୍ ପରେ ଏବେ ବାହାରି ଗଲୁଣି। ଦେଖିବା ଟିକେ ଖାଇବା ପାଇଁ କଣ ବାଟରେ ମିଳୁଛି, ଏବେ ଯାଏ କିଛି ଖାଇନୁ, ଖାଲି କଦଳୀ ଆଉ କଣ ସବୁ ଅରେଞ୍ଜ କିଛିଟା ଖାଇଥିଲୁ ବାସ। ପାଣି ପିଇଦେ ଟିକେ, ନା ନା ମଣ୍ଡା ପିଠା ଖାଇଥିଲୁ ବାସ। ପାଣି ଟିକେ ପିଇଦେ ନା, ପାଣି ପିଇବି ନାହିଁ, ଚାଲ ଗୋଟେ କୋଉଠି ଖାଇବାକୁ ଯେଠି ଶୋଇଯାଇଛି। କଣ କଣ କିଛି ଭୋକ ବହୁତ ଜୋର ଲାଗିଲାନି। Thank you.
गोटे बहुत सुंदर स्ट्रीट ऑलरेडी क्रॉस है गला जटो के मु देखिबारे रही गेली आ वीडियो नै पालिनी था पर जे सॉरी होला ता पर कोन से राउंड अबाउट टेक द सेकंड एक्सिट सेकंड एक्सिट